ନମସ୍କାର, ଓଡ଼ିଆ ଟେକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା କ'ଣ ପୁଣି ଥରେ କାଲିଆ ଟଙ୍କା ମିଳିବ କି? କାଲିଆ ଯୋଜନାକୁ ବିଜେପି ସରକାର ବନ୍ଦ କରିଦେବେ? ସମ୍ପୂର୍ଣ୍ଣ ଖବର ଆଜିର ଭିଡ଼ିଓରେ ଜାଣିବା। ତେଣୁକରି ଭିଡ଼ିଓକୁ ଲାଷ୍ଟ ତକ୍ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଗୋଟିଏ କଥା ବୁଝନ୍ତୁ, ଯଦି କାଲିଆ ଟଙ୍କା ଆପଣ ପାଉଥିଲେ ଏବଂ ପିଏମ୍ କିଷାନ ଟଙ୍କା ପାଉନଥିଲେ, ତାହେଲେ ଆପଣଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର। ଯଦି ଆପଣ ଖାଲି କାଲିଆ ଟଙ୍କା ପାଉଥିଲେ ଏବଂ ପିଏମ୍ କିଷାନ ଟଙ୍କା ପାଉନଥାନ୍ତି, ତେବେ ଏବେ ମିଳିବ ପିଏମ୍ କିଷାନ ଟା ମଧ୍ୟ। ଓଡ଼ିଶା ସରକାର ବହୁତ ବଡ଼ ଖୁସି ଖବର ନେଇ ଆସିଛି ଆପଣମାନଙ୍କୁ ପାଇଁ। ଏବେ କାଲିଆ ସହିତ ପିଏମ୍ କିଷାନ ମଧ୍ୟ ମିଳିବ। ଏହା ଓଡ଼ିଶା ସରକାରଙ୍କ ବହୁ ବଡ଼ ନିଷ୍ପତ୍ତି ନିଆଯାଇଛି। କାଲି ସନ୍ଧ୍ୟାରେ ଏହି ଅପଡେଟଟା ଆସିଛି। ଓଡ଼ିଶାରେ ବିଜେପି ସରକାର ଆସିଲା ପରେ ଲୋକଙ୍କ ମନରେ ଗୋଟିଏ ସନ୍ଦେହ ଥିଲା କି କାଲିଆ ଟଙ୍କା ଏବେ ମିଳିବ ନାହିଁ। କାଲିଆ ଟଙ୍କା ବିଜେଡ଼ି ସରକାର ନବୀନ ପଟ୍ଟନାୟକ ତରଫରୁ ମିଳୁଥିଲା, ତାହେଲେ ଏବେ ବିଜେପି ସରକାର ଆସିଲାଣି, ତାହେଲେ ଏବେ କାଲିଆ ଟଙ୍କା ମିଳିବନି, ଏ ସନ୍ଦେହଟି ଥିଲା ଲୋକଙ୍କ ମନେ। ହେଲେ ଓଡ଼ିଶା ସରକାରଙ୍କ ତରଫରୁ ବହୁତ ଗୋଟିଏ ବଡ଼ ଖୁସି ଖବର ଆସିଛି। ବଡ଼ ଅପଡେଟଟି ଆସିଛି କି କାଲିଆ ଟଙ୍କା ଏବେ ପୁଣି ଥରେ ମିଳିବ। ଏବେ ଲୋକଙ୍କ ସନ୍ଦେହ ଦୂର ହେଲା। କାଲିଆ ଟଙ୍କା ଓ ମୋଦି ଟଙ୍କାକୁ ଏକଟିଆ କରି 4000 କିସ୍ତି ଲେଖାଏଁ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ। ଏବେ ବହୁ ବଡ଼ ଅପଡେଟଟି ଆସିଛି। କାଲିଆ ଟଙ୍କାକୁ ପିଏମ୍ କିଷାନ ଟଙ୍କା ସହିତରେ ଯୋଡ଼ାଇ ଦିଆଯାଇଛି। ଏବେ ଗୋଟିଏ କିସ୍ତିରେ 4000 ଟଙ୍କା ଆପଣଙ୍କୁ ମିଳିବ। ଏଇଟା ଗୋଟେ ବହୁ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। କାଲିଆ ଟଙ୍କାକୁ ମୋଦି ଟଙ୍କା ସହିତ ଯୋଡ଼ି ଦିଆଯାଇ 4000 ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ। ଏବେ ଆପଣ ପିଏମ୍ କିଷାନ ଟଙ୍କା ପାଉନଥିଲେ ମଧ୍ୟ କାଲିଆ ଟଙ୍କା ପାଉଥିଲେ, ଏବେ ଦୁଇ ଟଙ୍କା ପାଇବ ଆପଣ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ।